ଯାଇଥିଲି କାଲି ଅପେରା ଦେଖି ନିଶା ମହାରଣା ନାଚ ପରଖି ବସିଥିଲି ସତେ ଏମିତି ଲାଗିଲା ଅକାରଣେ ଫୁଟି ଯିବ କି ଆଖି କରୁଥିଲା ସେ କି ନାଚରେ ଭାଇ ଠିଆ ଠିଆ ପୁରା ଲଙ୍ଗଳା ହେଇ ପାଖେ ବସିଥିଲେ ମା ଓ ଭଉଣୀ ପଡ଼ୋଶୀ ମୁଣ୍ଡକୁ ଥିଲେ ନୁଆଇଁ ଲାଜରେ ମୁଁ ପାଣି ହୋଇଲି ପ୍ରଥମ ଥର ଏ ନାଚ ଦେଖିଲି ଆଉ ଜୀବନରେ ଦେଖିବିନି କେବେ ଆସୁଥିଲା ବେଳେ ରାଣ ଖାଇଲି ଟଙ୍କା ପାଇଁ ଦେହ ବେପାର ଚାଲେ ଟିଭି ପେପରରେ ପଢ଼ି ତ ଥିଲେ ଏବେ କି ଯୁଗ ଆସିଗଲା ସିଧା ଟଙ୍କା ପାଇଁ ନାରୀ ଉଲଗ୍ନ ହେଲେ କ'ଣ ଶିଖିବ ଉତ୍ତର ପିଢ଼ି ମୋବାଇଲ ଯେବେ ଦଉଛି କାଢ଼ି ଚାରିଆଡ଼େ ଖାଲି ନଙ୍ଗୁଳିଙ୍କ ନାଟ ଭବିଷ୍ୟତ ସତେ ଯିବ ଉଜୁଡ଼ି ସେବେଳେ ଏମିତି ନଥିଲା କାହିଁ ଆଇ ସହ ଯେବେ ଦେଖେ ମୁଁ ଯାଇ ହସ ଲୁହ ଭରା କାହାଣୀ ଅସରା କାନ୍ଦି କାନ୍ଦି ମଥା ଯାଏ ଘୁରେଇ ପରିବାର ସହ ଖୁସିରେ ବସି ପେଟ ପୀଡ଼ା କରୁ ଜବର ହସି କାହାଣୀ ଭିତରେ ନିଜକୁ ହଜାଇ ବୁଝୁଥିଲୁ କ'ଣ ଯାତ୍ରା ଖୁସି ଏବେ ମେଲୋଡ଼ିଟା ଆଗ ସବୁ ପଛରେ ସେଥିପାଇଁ କାଳେ ଟିକେଟ ସରେ ହେଲେ ଘୁଙ୍ଗୁଡ଼ିର ଶବ୍ଦ ଶୁଭେ ଚାରିଆଡ଼ୁ ଯେବେ କାହାଣୀଟା ଜୋର ଧରେ ହଉ ଯାହା ଯୁଗ ସେଇଆ ଚାଲୁ ପୁରାଣ ମାଳିକା ବୋଲୁଛି ବୋଲୁ ଦର୍ଶକ ଈଶ୍ୱର ପାଇଁ କଳାକାର ସେ କଥାକୁ କେହି ମନେ ନ ଭୁଲୁ ସେ କଥାକୁ କେହି ମନେ ନ ଭୁଲୁ ଯାତ୍ରା ଜଗତର ଜୟ ହେଉ ଆଜି ପାଇଁ କଥା ଏତିକି ଥାଉ ଦେଖାହବ ପୁଣି ଥରେ ସାହୁ ବାଉଜ ଭିଡିଓରେ ସମସ୍ତେ ଥାଅ ଭଲରେ ଭଲରେ ନିଶା ବାଏ ନିଶା ବାଏ ନିଶା ଗୁଡୁ ବାଏ ନିଶା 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 ନିଶା